ନାନି କଲ ମତେ ବହୁତ ଜୋରେ ଭୋକ ହେଲାଣି, ତୁ ଗୋଟେ କଣ କର ନହେଲେ ମୁଁ ମୁଣ୍ଡ କାମ କରିବି। କଣ ଅଛି ଘରେ? ଘରେ ଯୁଆଡେ ଦେଖିବ ଖାଲି ଆଳୁ ଓ ପିଆଜ। ଆଳୁ ପିଆଜ? ହଁ। କଣ ଖାଇବାକୁ ତତେ ଇଚ୍ଛା? ମତେ ଗୋଟେ କିଛି କ୍ରିସ୍ପି ଆଇଟମ ଖାଇବାକୁ ଇଚ୍ଛା, ଟିକେ ମସ୍କା ମସ୍କା ଟାଇପର କ୍ରିସ୍ପି ଆଇଟମ। ହଁ, ପିଆଜ ତତେ କେମିତି ଲାଗେ? ପିଆଜ? ହଁ ଭଲ ଲାଗେ। ପିଆଜ ପକୁଡି ବନେଇବି ଖାଇବୁ? ଗ୍ରେଟ, ଚାଲ। ଓକେ, ଚାଲ ଆସନ୍ତୁ ବନେଇବା ପିଆଜ ପକୁଡି ସାନ ଭଉଣୀ ପାଇଁ। ଅଧିକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ପିଆଜ ପକୁଡ଼ି ବନେଇବା ପାଇଁ ମୁଁ ଗୋଟେ କଟୋରୀ ବେସନ ନେଇଛି, ଆଉ 2 ପିଆଜ ନେଇଛି। କିନ୍ତୁ ଆପଣ ମିଡିୟମ ସାଇଜ ଯଦି ପିଆଜ ନେଇଥାନ୍ତେ ତାହେଲେ 3 ନେଇଥାନ୍ତେ। ଯେହେତୁ ଏଇଟା ଗୋଟେ ବଡ଼ ସାଇଜ ପିଆଜ ଅଛି, ସେଥିପାଇଁ ମୁଁ 2 ପିଆଜ ନେଇଛି। ପାଣି ଆମେ ଗୋଳେଇବା ଅନୁସାରେ ହିଁ ଦେବା। ପ୍ରଥମେ ପିଆଜକୁ ସରୁ ସରୁ ଭାବେ କାଟି ଦିଅନ୍ତୁ। ପିଆଜକୁ ପ୍ରଥମେ ସରୁ ସରୁ ଭାବରେ କାଟନ୍ତୁ, କାରଣ ଯେତେ ସରୁ ଆପଣ ପିଆଜକୁ କାଟିବେ ଆପଣଙ୍କ ପକୁଡ଼ି ସେତେ କ୍ରିସ୍ପି ହେବ। ପିଆଜକୁ କାଟି ସାରିଲା ପରେ ୟାକୁ ଭଲ ଭାବରେ ଖୋଲି ଦିଅନ୍ତୁ। ଆପଣ ଯେତେ ଖୋଲିକି ୟାକୁ କରିବେ ପକୁଡ଼ି ସେ ଭଲ କ୍ରିସ୍ପି ହେବ, ଅଧିକ କ୍ରିସ୍ପି ହେବ। ପିଆଜକୁ କଂସାରେ ରଖିଲା ପରେ ସେଥିରେ ଆମେ ନେଇଥିବା ଗୋଟେ କଟୋରୀ ବେସନକୁ ପକାନ୍ତୁ। ବିନା ପାଣିରେ ଭଲ ଭାବେ ମିଶାନ୍ତୁ ପ୍ରଥମେ। ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବେ ଗୋଳାନ୍ତୁ। ସବୁବେଳେ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ କିଛି ପକୁଡ଼ି କରୁଛନ୍ତି ଯଦି ଆପଣ କ୍ରିସ୍ପି କରିବାକୁ ଚାହୁଁଛନ୍ତି ତାହେଲେ ବେସନ କମ୍ ନିଅନ୍ତୁ। ଆପଣ ଯେକୌଣସି ଜିନିଷରେ କରନ୍ତୁ, ଯେପରିକି ଆଳୁ, ପିଆଜ ବି, ଆଉ କିଛି ବି ଆପଣଙ୍କର ଯୋଉ ପରିବା ଆପଣଙ୍କୁ ପସନ୍ଦ, ଯେମିତି ବାଇଗଣ, କିଛି ବି ଯାହା ବି ଆପଣ ପକୁଡ଼ିରେ ପକେଇବାକୁ ଚାହାନ୍ତି, ଯଦି ମିକ୍ସ ବି କରିବାକୁ ଚାହାନ୍ତି କରନ୍ତୁ, କିନ୍ତୁ ସେଥିରେ ଅଳ୍ପ ବେସନ ଦିଅନ୍ତୁ। ଆଉ ଯେତିକି ଆପଣ ଭେଜିଟେବୁଲ୍ସ ଅଧିକ ଦିଅନ୍ତୁ, ତାଦ୍ଵାରା ଆପଣଙ୍କର ତେଲରେ ଯେତେବେଳେ ସେଟା ଛଣା ହବ ସେ କ୍ରିସ୍ପି ହବ, ଅଟୋମେଟିକାଲି କ୍ରିସ୍ପି ହେଇଯିବ। ସ୍ୱାଦ ଅନୁସାରେ ଲୁଣ ନିଅନ୍ତୁ। ଆପଣଙ୍କୁ ଯଦି ଅଧିକ ଲୁଣ ପସନ୍ଦ ତାହେଲେ ଲୁଣ ଅଧିକ ପକେଇ ପାରନ୍ତି, ଆଉ ଯଦି କମ୍ ପସନ୍ଦ ତାଠୁ ବି କମ୍ ନେଇପାରନ୍ତି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଅଳ୍ପ ଟିକେ ଲୁଣ ପକେଇବି ଏଥିରେ। ମୁଁ ଏଥିରେ କଞ୍ଚା ଲଙ୍କା ପକଉନି, କାରଣ ଏଇଟା ମୁଁ ମୋ ଭଉଣୀ ପାଇଁ ସ୍ପେଶାଲି ବନଉଛି, ଆଉ ତାକୁ ଲଙ୍କା ପସନ୍ଦ ନୁହଁ। ଆପଣ ଚାହିଁଲେ ଏଥିରେ ଲଙ୍କା ଲମ୍ବା ଲମ୍ବା ପକେଇ ପାରିବେ, କାଟିକି ବେଶୀ ଭଲ ହବ। ଆଉ ଯଦି ଯେହେତୁ ସିଏ ଲଙ୍କା ଖାଏନି ସେଥିପାଇଁ ମୁଁ ତା ପାଇଁ ବିନା ରାଗବାଲା ବନଉଛି, ଆଉ ଲଙ୍କା ମୁଁ ଯଦି ମୁଁ ଖାଇବି ତାକି ଆଉ ଘର ଲୋକ କିଏ ଖାଇବେ ତ ମୁଁ ତାଙ୍କୁ ଏକ୍ସଟ୍ରା ଲଙ୍କା ଦେଇଦେବି ସାଇଡ଼ରେ। ମୁଁ ଗ୍ୟାସ୍ ଅନ୍ କରିଦେଇଛି, ଆଉ ମୋ କଡ଼େଇ ବି ଗରମ ହେଇସାରିଲାଣି। ମୁଁ ସେଥିରେ ତେଲ ପକେଇବି। ତେଲଟି ଭଲକି ଗରମ ହେଲା ପରେ ସେଥିରେ ଆମେ ପକୁଡ଼ି ଛାଣିବା। ନାନି, ତୁ କଣ ଆଧିଏରେ ଭେସୁଙ୍ଗା ପତ୍ର ପକେଇବୁନି? ଆଧିଏରେ ଫ୍ଲେଭର କେମିତି ଆସିବ? ମୁଁ ଏଥିରେ ଭେସୁଙ୍ଗା ପତ୍ର ପକେଇବିନି, ମୁଁ ଏଥିରେ ଗୋଟେ ଅଲଗା ଜିନିଷ ପକେଇବି। ସେଟା କଣ? ସେଇଟା ହଉଛି ପୋଦିନା ପତ୍ର। ଓହୋ, ପୋଦିନା ପତ୍ରକୁ ଭଲକି ଚପ୍ କରି ମୁଁ ଆଧିଏରେ ପକେଇବି। ଭଲ ଭାବେ ଗୋଳେଇ ଦେବେ। ପୋଦିନା ପତ୍ରରେ ଗୋଟେ ଅଲଗା ହିଁ ଫ୍ଲେଭର ଆସିବ, ତୁ ଖାଇଲେ ଜାଣିବୁ। ହଉ ହଉ, ଆଉ ତୁ ତୋ ଭୋକ କେତେ ବଢିଲାଣି ନା ବଢିନି? ପକୁଡ଼ି ଦେଖିକି ତ ବେଶୀ ବଢିଗଲାଣି। ଆଚ୍ଛା ଆଚ୍ଛା ଆଚ୍ଛା, ତ ଆମେ ଜଲ୍ଦି ଜଲ୍ଦି ପକୁଡ଼ି ବନେଇବା। ତେଲଟା ତ ଗରମ ହେଇ ଆସିଲାଣି, ଆଉ ଟିକେ ଗରମ ହେଇଯାଉ, ମୁଁ ପକୁଡ଼ି ଛାଣିବି।
आउ गोटे कथा मन रखु पकुड़ी जिते बे क्रिस्पी करने चाहिए ना आपरी छाणीबा जमी एटा तेल खोला है पड़ो ता फल पिजटा भल भाव छाणी हम आटा बहुत क्रिस्पी भी हम आम यदि मेचे मेचे कर छाणीबा से मानने पूरा कादुआ कादुआ लगे तेणु ये क्रिस्पी हेनी आपको क्रिस्पी करने आमको खोला भाव में छाणी को पड़ो मुझे देखा रुंतु मुझे देखे मो तेल गरम हो आसी कि ना भल भाव तापर मुझे छाणी यस मो तेल गरम हो पूरा भाव देखते मुझे यू क्रिस्पी करेबी आपको पूरा खोला भाव छाड़ी दिंतु पूरा ढिला छाड़ हाथ को जहाँफल पकुड़ी बहुत क्रिस्पी एंड क्रंची हम अल्प अल्प पकेबे संगे संगे आपको उल्टे पकेबे आपको किसी समय दी तीन मिनिट बहुत हो गला दी मिनिट एमती छाड़देबे पुणी उल्टेबे ना ठीक से क्रिस्पी हबन मुझे पकुड़ी को एपट रु सेपट को ने देखु आर तल भाग गोल्डेन हो आसला तार एपट अपोजिट साइड जो पटा आप पकई फास्ट तार एपट साइड टा चेंज करेंगे देखु भल भाव ये गोल्डेन ब्राउन हवा को आसला आपको सब हाई फ्लेम करेंगे कहीं कहले हाई फ्लेम कले क्रिस्पी हम लो रे जमा भी करेंगे ना देखु भल भाव केमती गोल्डेन हो आसुच एबे मुझे कमेबि जेहेतु ये पूरा गोल्डेन हो आसला जस्ट आपको पूरा मीडियम रु भी कम नहीं गली पकुड़ी हो सारा देखु कौ भाई भाव एटा गोल्डेन हो गला देखु बुटली कि नहीं खेल देखु भल भाव मुझे अवस्था आपको काढ़ुची एवं देखु भल भाव गोटे पेपर उपर रखिदेवे तेलटा सोक करने टे भाव पेपर टिश्यू भी नहीं पारे जेहे आज आम घर टिश्यू ना को झाड़े पूरा अवस्था ढिला रोष कले तो झाड़ हब ही आखत नानी जोर भूक रही दोची रह जल्दी जल्दी निश्चिंत देखु आम क्रिस्पी पकुड़ी रेडी क्रिस्पी ना है पूरा क्रिस्पी पूरा परफेक्ट पुदीनार फ्लेवर भी पूरा मस्त लगुच तू तो मो दिल जीती दिलु आज ताले आउ पियाज को तो एमती कहबू आलू पियाज पड़ी बोली ना आउ कौन कह पूरा कड़मड़ मनमड़ करी की खाऊ छी देखो तू पिला को जकास हाय जदि आपण माने एमती टेस्टी आइटम रेसिपी जानिया को चाहंती आ हम सहित एमती मजेदार गपशप करिया को चाहंती तेणु आम चैनल को सब्सक्राइब कर दियंतु तले थिबा बेल आइकन को प्रेस कर दियंतु आ हां लाइक करिया को जमा भी भूलिबेनी आ कमेंट भी करबे केमती लागिला आपण को ठीक ठीक हो आमे एबे चालिलु बाय बाय बाय।